ଶୀତୁଆ ସକାଳର ପ୍ରଥମ ଖରାରେ ଆମେ ଆସି ପହଞ୍ଚିଥିଲୁ ପଦ୍ମପୁରର ଏକ ଚା ଖଟି ଯୋଉଠି ପହଞ୍ଚିଥିଲୁ। ଆସନ୍ତୁ, ଏଠି କିଛି ଲୋକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ପଦ୍ମପୁରର କିଛି ଜନତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଶୀତୁଆ ସକାଳରେ ପଦ୍ମପୁରର ଯେଉଁ ରାଜନୈତିକ ସରଗରମ କେମିତି ଅଛି, ତାଙ୍କଠୁ ସିଧାସଳଖ ପ୍ରତିଜ୍ଞା ନେବା। ଆଜ୍ଞା, କାମେପ୍ଟିକୁ ସ୍ୱାଗତ। କ'ଣ କହିବେ, ପଦ୍ମପୁର ଉପନିର୍ବାଚନରେ ଉଷ୍ମତା ବଢ଼ିବାରେ ଲାଗିଛି, ହେଭିୱେଟ୍ ନେତାମାନଙ୍କର ପ୍ରତି ଦଳର ହେଭିୱେଟ୍ ନେତାମାନଙ୍କର ଆଗମନ ବଢ଼ିବାରେ ଲାଗିଛି, ତ ଏ ପରିପ୍ରେକ୍ଷୀରେ ପଦ୍ମପୁର ଜନତା କାହା ସପକ୍ଷରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଏହି ଉପନିର୍ବାଚନରେ ବ୍ୟକ୍ତିର ଲଢ଼େଇ ହେଉନାହିଁ, ଏଥିରେ ପ୍ରମୁଖ ତିନୋଟି ଦଳର ଲଢ଼େଇ ଚାଲିଛି, ଏଥିରେ ଅନୁକମ୍ପା ଭୋଟ୍ ନାହିଁ, ପ୍ରସଙ୍ଗ ଭରି ରହିଛି। ତ ଭୋଟର ବର୍ତ୍ତମାନ ବହୁତ ନିରବ ଆଉ ସାଇଲେଣ୍ଟ, ତ କ'ଣ କେତେବେଳେ କୁଆଡ଼େ ଯିବ କହିହେବ ନାହିଁ, କିନ୍ତୁ ସମସ୍ୟା ଘେରରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ଏଥିରେ ଚାଷୀ ସମସ୍ୟା ଅଛି, ଜିଲ୍ଲା ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ବର୍ତ୍ତମାନ ଯେତିକି ନିର୍ବାଚନ ପାଖି ହେଉଛି, ଭୋଟର ଗ୍ରେଜୁଆଲି ସାଇଲେଣ୍ଟ ରହୁଛନ୍ତି, ଯିଏ ଭୋଟ ମାଗିଲେ ଭୋଟ ଦେଖିବା ଗଲେ ହଁ ଆପଣଙ୍କୁ ଏଥିରେ ଦେବୁ, ଏଇଟା କହିକିରି ବିଦାୟ ନେଉଛନ୍ତି। ତେବେ ତାଙ୍କର ମତ ଶୁଣିଲେ, ତେବେ ଆଉ ଜଣେ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା କ'ଣ କହିବେ। ରାଜନୀତିର ଉଷ୍ମତା ଏବେ ବଢ଼ିବାରେ ଲାଗିଛି, ଏହି ପରିପ୍ରେକ୍ଷୀରେ ପଦ୍ମପୁର ଜନତା କୋଉ ଉଦ୍ଦେଶ୍ୟ ଦେଖିକି ଭୋଟ ଦେବେ, ପ୍ରଗତି ପ୍ରାର୍ଥୀ ନା ଦଳ? ଯାହାକି ଯେନ୍ତା ଭଲ ଲାଗବା ତାହାକେ ଦେବେ ଆଉ, ଯାହା ତାଙ୍କର ଡେଭଲପ ହେଇଛି ସେଟା ଦେଖିକି। ଆପଣ କ'ଣ ଭାବୁଛନ୍ତି, ପଦ୍ମପୁରରେ ପ୍ରକୃତରେ ଡେଭଲପ ହେଇଛି କି ନାହିଁ? ଡେଭଲପ ବେଲେ ତ ଦେଖୁଛନ୍, ଆପଣ ବୁଲୁଛନ୍ ସବୁଆଡେ। ଆପଣଙ୍କ ମତରେ ଯେହେତୁ ଆପଣ ରହୁଛନ୍ତି, ଆପଣ ଆପଣଙ୍କ ଘର କହିବାକୁ ଗଲେ ପଦ୍ମପୁର, ତେବେ ତାହାର ସ୍ଥିତି କ'ଣ ରହିଛି? ପଦ୍ମପୁର ଯେହେତୁ ଆପଣ ଘର, ଆପଣ ଘରର ପରିସ୍ଥିତି ଆପଣ ପ୍ରଗତି ଠିକ ହେଉଛି ବୋଲି ଆଉ ଜଣେ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା ପଦ୍ମପୁରର ସ୍ଥିତି କ'ଣ ରହିଛି, ପଦ୍ମପୁର ଜନତା କ'ଣ ଦେଖି ଭୋଟ ଦଉଛନ୍ତି? ଆଜ୍ଞା, କ'ଣ କହିବେ, ପଦ୍ମପୁର ଜନତା କ'ଣ ଦେଖି ଭୋଟ ଦଉଛନ୍ତି, ପ୍ରଗତି ପ୍ରାର୍ଥୀ ନା ଦଳ? ଶୁଣନ୍ତୁ, ପ୍ରାର୍ଥୀ ଦଳ ଯାହା କହୁଛନ୍ତି, ମାନେ ଯାହାର ଯେଉଁଭଳିଆ ଭାବ ଅନୁଭବ ସେ ସେଭଳିଆ ହିଁ ଭୋଟ ଦେବ। ଆମେ ଯାହାକୁ କହିଲେ ବି ସେ ଦେବନି କି ନ ଦିଏ କହିଲେ ସେ ଦେବନି, ସେଭଳିଆ ନୁହଁ। ଯାହାକୁ ଯିଏ ମାନେ ସେଟିଂ କରିଛି, ମାନେ ଭାବିଛି କି ମୁଁ ଏହାକୁ ଦେବି, ସେ ତାକୁ ହିଁ ଦେବ। ଆଉ ଆମେ ଯାହା କହିଲେ କି ଯାହାକୁ ପଚାରିଲେ ବି ତା ସେ ଭାବିଥିବ ଗୋଟେ ନା ମୁଁ ଅମୁକକୁ ଦେବି, କିଏ କହିବେନି, କହିବାଟା କିଏ କହିବେନି। ବର୍ତ୍ତମାନ ସ୍ଥିତିରେ ଯିଏ ଯାହା ଅନୁଭବ କରୁଛି, ସେ ଅନୁଭବରେ ହିଁ ନିଜେ ନିଜେ ସବୁ ବୁଝିବା ପଡ଼ିବ, ବୁଝିଲା କି? ନିଜର ଅନୁଭବ, ମୋର ଅନୁଭବ ଯାହା ମୁଁ ସେଇଟା ବୁଝିବି, ସାମ୍ନାବାଲାର ଅନୁଭବ ଯାହା ସେ ତାହା ବୁଝିବ, ବୁଝିଲେ? ଆପଣଙ୍କ ଅନୁଭବ ହିସାବରେ ପ୍ରଗତି ହୋଇଛି କି ନାହିଁ? ପ୍ରଗତି ହୋଇଛି କି ନାହିଁ, ଏତେ ବଡ ମାନେ ପପୁଲେସନରେ ମୁଁ କେବଳ କହିଦେଲେ ହବନି କି ନ କହିଲେ ବି ହବନି। ଆପଣଙ୍କ ମତଟା, ଆପଣଙ୍କ ମତ ଶୁଣ, ମତ ଯୋଉଟା ମତ ଯାହା ଦେଖାଯାଉଛି ସେତିକି ମାତ୍ର। ଆପଣଙ୍କ ମତ କ'ଣ, ପ୍ରଗତି ହେଇଛି, ପ୍ରଗତିକୁ ଦେଖି ଲୋକ ଭୋଟ? ନା, ପ୍ରଗତି ମୁଁ ସେଇଆ କହୁଛି ବା, ଯାହା ଦେଖୁଛନ୍ତି ସମସ୍ତେ ସେଇଆ, ମୁଁ କହିଦେଲେ ବି ହବନି। ଆତିଶ ବାବୁ କ'ଣ କହିବେ, ପଦ୍ମପୁରର ଜନତା ଏବେ କ'ଣ ଚାହୁଁଛନ୍ତି? ନିହାତି ରୂପରେ ଡେଭଲପମେଣ୍ଟ ଚାହୁଁଛନ୍ତି, ଡେଭଲପମେଣ୍ଟ। ତ ଏତେ ବର୍ଷ ହେଲାଣି କ'ଣ ଡେଭଲପମେଣ୍ଟ କିଛି ହେଇନି ଆପଣ ଭାବୁଛନ୍ତି? କିଛି ହେଇଛି, ଅନେକ ବାକି ଅଛି, ଅନେକ ବାକି ଅଛି। ତେବେ ଆପଣଙ୍କ ହିସାବରେ ପଦ୍ମପୁର ଜନତା ଏଥରର ଡେଭଲପମେଣ୍ଟ ଦେଖି ଭୋଟ ଦେବେ, ପ୍ରାର୍ଥୀ ଦଳ ଡେଭଲପମେଣ୍ଟ ମଧ୍ୟରୁ ସେ ଡେଭଲପମେଣ୍ଟକୁ ବାଛିବେ ନା ଦଳକୁ ବାଛିବେ ନା ପ୍ରାର୍ଥୀକୁ ବାଛିବେ? ସେଟା ପ୍ରାର୍ଥୀଙ୍କର ବ୍ୟକ୍ତିଗତ ଜିନିଷ ଆଜ୍ଞା, ସେମାନେ କ'ଣକୁ ଦେଖିକି ଭୋଟ ଦେଇପାରିବେ ଦେବେ ସେଟା ପ୍ରାର୍ଥୀଙ୍କ ଉପରେ। ଆପଣଙ୍କ ନିଜସ୍ୱ ମତ କ'ଣ? ସେଟା ମୁଁ ବି କନଫିଡେନ୍ସିଆଲ ରଖିବି ସାର୍, ମୁଁ କ'ଣ ଦେଖିକି ଭୋଟ ଦେବି ସେଟା ମୁଁ ନିଜସ୍ୱ, ମୁଁ ସେଥିରେ କିଛି କମେଣ୍ଟ କରିବାକୁ ଚାହୁଁଛି। ସର୍ବମତରେ ଆପଣ କହୁଛନ୍ତି ଡେଭଲପମେଣ୍ଟ ହବା ଦରକାର, ପଦ୍ମପୁର ଡେଭଲପମେଣ୍ଟ ହବା ଦରକାର। ତେବେ ଜିଲ୍ଲାକୁ ନେଇକି ଏବେ ଗୋଟେ ପ୍ରଶ୍ନ ଉଠୁଛି, ଜିଲ୍ଲାକୁ ନେଇକି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା, ତ ଏହାର ଏଥିରେ ଆପଣ କେତେ ଦୂର ସହମତ? ନିହାତି ରୂପରେ ହେବାର କଥା, ପଦ୍ମପୁର ଜନତା ଜିଲ୍ଲା ହବା। ତେବେ ତାଙ୍କର ମତ ଥିଲା ଡେଭଲପମେଣ୍ଟ ଦେଖିକି ଲୋକମାନେ ଭୋଟ ଦେବା କଥା, ଡେଭଲପମେଣ୍ଟକୁ ଦେଖିକି ଲୋକମାନେ ଭୋଟ ଦେବେ। ତ ଅନେକ କ୍ଷେତ୍ରରେ ଦେଖାଯାଉଛି ସେ କହୁଛନ୍ତି ଯେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଅନେକ କିଛି ବାକି ରହିଯାଇଛି, ତେଣୁ ଆସନ୍ତୁ ଆଉ ଜଣେ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଚ୍ଛା, ଆପଣ କ'ଣ କହିବେ, ପଦ୍ମପୁରର ଜନତା ଏବେ କ'ଣ ଦେଖିକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି, ପ୍ରଗତି ପ୍ରାର୍ଥୀ ନା ଦଳ? ଦେଖନ୍ତୁ, ଆମର ପଦ୍ମପୁର ଯେତେ ଡେଭଲପମେଣ୍ଟ ହେଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଘୋଷଣା କରିସାରିଛନ୍ତି, ପଦ୍ମପୁର ପାଇଁ ସେ ଜିଲ୍ଲା ଘୋଷଣା କରିସାରିଲେଣି, ସେ ସବୁ ଦେଖିକି
ସମସ୍ତେ ଭୋଟ ଦେବେ। ତାଙ୍କର ଯୋଉ ରହିଛି ତାଙ୍କ କନଷ୍ଟିଚୁଏନ୍ସି ତାଙ୍କ ଅଞ୍ଚଳକୁ ସେ ଗୋଟେ ଜିଲ୍ଲା ବୋଲି ତାଙ୍କ ଲାଗିପତିକି ଗୋଟେ ଜିଲ୍ଲା କହିଥିଲେ, କିନ୍ତୁ ଆପଣଙ୍କ ପଦ୍ମପୁରରେ ବି ଜଣେ ନେତା ଇଏ, ତ ସିଏ କଣ ପାଇଁ କରିପାରିଲେନି ଜିଲ୍ଲା? ଶୁଣନ୍ତୁ, ଆକ୍ଚୁଆଲି ଅଲରେଡି ପଦ୍ମପୁର ଏଇଟା ଗୋଟେ ବହୁତ ଦିନ ଦାବି ଅଛି ଜିଲ୍ଲା, ସେଟା ମୁଖ୍ୟମନ୍ତ୍ରୀ ଲେଖି ଦିଆଦେଲା, ସେ ବହୁତ ଦିନ ମାନେ ଆମ ଲିଷ୍ଟରେ ପଦ୍ମପୁର ଅଛି। ହଁ, ସେ ପ୍ରତିଶ୍ରୁତି ବି ଦେଇଥିଲେ ଦୁଇ ଥର, ଏଇଟା ବି ଆମର ଏଠି ଯିଏ ଯେଉଁ ଆମର କମିଟି ସବୁ ତାକୁ ଭେଟିଛନ୍ତି, ସେ କହିଛନ୍ତି ଆପଣଙ୍କର 2023 ଡିସେମ୍ବର ସୁଦ୍ଧା ଆପଣଙ୍କର ଏଇଟାକୁ ପଦ୍ମପୁରକୁ ସେ ଜିଲ୍ଲା ଘୋଷଣା ଦାବି କରିବେ। ତେବେ ଆପଣଙ୍କ ମତରେ ପଦ୍ମପୁର ଜନତା ଏବେ ପ୍ରାର୍ଥୀ ଦଳକୁ ଦେଖି ଭୋଟ ଦେବେ ନା ଡେଭଲପମେଣ୍ଟକୁ ଦେଖି? ସବୁ ଜିନିଷକୁ, ପ୍ରାର୍ଥୀ ବି ଦେଖିବେ, ଦଳ ବି ଦେଖିବେ, ଡେଭଲପମେଣ୍ଟକୁ ଦେଖିବେ। ଆଉ ଜନତା ଜାଣୁଛନ୍ତି ନିଷ୍ପତ୍ତି ନେଇସାରିଲେଣି କାହାକୁ ଭୋଟ ଦେବେ ସେମାନେ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି ସେ ଲୋକମାନଙ୍କ ସହିତ ରହିଛନ୍ତି, କୃଷକ ନେତା ଭାବରେ ପରିଚିତ ପ୍ରଦୀପ ପୁରୋହିତ ସେ ବି ବିଧାୟକ ଥରେ ରହିଯାଇଛନ୍ତି, ତେଣୁ ସେ ଏ ପରିପ୍ରେକ୍ଷୀରେ ବର୍ଷା ବରିଆ ସିଏ ହେଲେ ବହୁତ ନବାଗତା, ସେ ଏ କ୍ଷେତ୍ରରେ ବହୁତ କମ୍ ଧାରଣା ଅଛି, ଅନେକ କ୍ଷେତ୍ରରେ ପ୍ରଶ୍ନ ଆସୁଛି ତାଙ୍କର ରହିବା ସ୍ଥାନକୁ ନେଇକି, ବମ୍ବେରେ ରହିବେ, ପୁରୀରେ ରହିବେ ନା ଏଠି ରହିବେ, ସେ ଗୋଟେ ପ୍ରଶ୍ନ ରହୁଛି। ଆଉ ଦ୍ୱିତୀୟ ପ୍ରଶ୍ନ ରହୁଛି ସେ ଆମର ତଥ୍ୟଟାକୁ ଆମର ଯୋଉ ସମସ୍ୟାଟାକୁ ବିଧାନସଭାରେ ଉତ୍ଥାପନ କରିପାରିବେନି, ତ ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? ଦେଖନ୍ତୁ, ବର୍ଷା ସିଂ ବରିଆ ହେଉଛି ମାନେ ଆମ ରଜାପୁରା ଟାଉନ୍ର ଶିକ୍ଷିତ ପରିବାର ଝିଅ, ବାହାରେ ରହିଲେ ବି ସେଠି ସେ ରହିବେ, ଭଲ କାମ ଡେଭଲପମେଣ୍ଟ ହେବ, ଆଉ ସେ ଗୋଟେ ଶିଖି ଝିଅ। ତେବେ ଆପଣ ଦେଖିଲେ ତାଙ୍କର ମତ ଥିଲା ସେ ବର୍ଷା ବରିଆ ଜଣେ ଶିକ୍ଷିତ ଝିଅ, ସେ ନିଶ୍ଚିତ ପକ୍ଷେ ଯେକୌଣସି ପରିସ୍ଥିତିରେ ସେ ଏସବୁ କାମ ନବାଗତା ହେଲେ ବି ଯଥାଶୀଘ୍ର ଶିଖି ସେ କାମକୁ କରିପାରିବେ। କ'ଣ କହିବେ ଲୋକମାନେ ଏଠି ତ ବସୁଛନ୍ତି ସବୁ କରୁଛନ୍ତି, ଲୋକମାନଙ୍କର ମୁଖ୍ୟ କ'ଣ ରହୁଛି ଦାବି? ପ୍ରଗତି ଉପରେ ଲୋକ କଥା ହେଉଛନ୍ତି ନିଶ୍ଚିତ ପକ୍ଷେ ଉପରେ ତ ସମସ୍ତେ ଡିସ୍କସ୍ କରୁଛନ୍ତି, ଆଉ ସର୍ବଦଳୀୟ ବୈଠକ ମାନେ ସମସ୍ତେ ସବୁ ପାର୍ଟିର ଲୋକ ଆସିକି ବସୁଛନ୍ତି, ତାଙ୍କର ମତାମତ ଦେଉଛନ୍ତି, ଆଉ ଆମେ ପ୍ରାର୍ଥୀମାନେ ନିଜେ ନିଜର ଭୋଟର ଚୟନ କରିକି ଦେବା। ହଁ, ନିହାତି ଭାବେ ଆମେ ଯିଏ ଉନ୍ନତି ଚାହିଁବ ପଦମପୁରର ଆମେ ତାହାକୁ ଭୋଟ ଦେବୁ। ତେବେ ତାଙ୍କର ମତ ଥିଲା ପ୍ରଗତି ଯେତିକି ହେଇଥିଲା ତାଠୁ ଯେତିକି ହେଇଛି ତା ଦିନକୁ ଦିନ ବଢିବ, ପ୍ରଗତି ଦିଗରେ ବି ଅନେକ କ୍ଷେତ୍ରରେ କରାଯାଏ, ଯେ ରାସ୍ତା ଗୋଟିଏ ଥିଲେ ତାକୁ ଆଉ ଗୋଟେ କରିବା ପାଇଁ ଚେଷ୍ଟା ହୁଏ, ସେଭଳି ରାସ୍ତା କାମ ହଉ ବିଭିନ୍ନ କାମ ହଉ କାମରେ କେବେ ସରେ ନାହିଁ, ପ୍ରଗତି ଦିନକୁ ଦିନ ବଢି ଚାଲେ। ଏହି ପରୀକ୍ଷାରେ ଯୋଉ ଥିଲେ ବିଜୟରଞ୍ଜନ ସିଂ ବରିଆ ସେ ପ୍ରଗତି କରିଛନ୍ତି, ଏବଂ ସେ ଅନେକ କ୍ଷେତ୍ରରେ ଯୋଉ ଅଧୁରା କାମକୁ ରହିଛି ଅଧୁରା ସ୍ୱପ୍ନ ରହିଛି ତାଙ୍କର ରହିଯାଇଥିଲା ଯୋଉ ବାକି ରହିଯାଇଥିଲା ସ୍ୱପ୍ନକୁ ତାଙ୍କର ସୁପୁତ୍ରୀ ବର୍ଷା ସିଂ ବରିଆ ତାକୁ ପୂରଣ କରିବେ ବୋଲି ଯାହା କୁହାହଉଛି, ଲୋକମାନଙ୍କର ମତ ରହିଛି, ଏବଂ ବର୍ଷା ସିଂ ବରିଆ ମଧ୍ୟ ଏ ବିଷୟରେ ପ୍ରତିଜ୍ଞା କରିଛନ୍ତି କି ପ୍ରତିଜ୍ଞା ଦେଇଛନ୍ତି କି ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି, ଯୋଉ ବାକି ରହିଯାଇଥିବା ସ୍ୱପ୍ନକୁ ମୁଁ ପୂରଣ କରିବି, ତେଣୁ ସେ ସିଧାସଳଖ ଭାବରେ ଲୋକମାନଙ୍କୁ ତାଙ୍କ ସମର୍ଥନ ଲୋଡ଼ିଛନ୍ତି। ଅପରପକ୍ଷରେ ଆମର ଯୋଉ ପ୍ରଦୀପ ପୁରୋହିତ ସେ ସିଧାସଳଖ କହିଛନ୍ତି ଯେ ମୋ ସହିତ ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନେ ମୋ ସହିତ ଅଛି, ମା ମାନଙ୍କ ଆଶୀର୍ବାଦ ଅଛି, ଆଉ ସେ ଆଶୀର୍ବାଦକୁ ପାଥେୟ କରି ମୁଁ ଏ ରଣକ୍ଷେତ୍ରକୁ ଓହ୍ଲେଇଛି, ଆଉ ମୁଁ ମୋର ମତେ ନିଶ୍ଚିତ ପକ୍ଷେ ପଦ୍ମପୁର ଜନତା ସମର୍ଥନ ଦେବେ। ତେବେ ଆଉ ଜଣଙ୍କଠୁ ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା, ଆଉ ଜଣେ ଭାଇ ଅଛନ୍ତି ତାଙ୍କଠୁ ବି ପଚାରି ବୁଝିବା, ପଦ୍ମପୁର ଜନତା ଏବେ ନିର୍ବାଚନ ଯେତେ ପାଖେଇ ଆସୁଛି ନିର୍ବାଚନ ଉଷ୍ମତା ସେତେ ବଢ଼ିବାରେ ଲାଗିଛି, ଆପଣ ନିଜେ ଦେଖିପାରୁଛନ୍ତି ବିଜେପି ବିଜେଡି କଂଗ୍ରେସ ତିନି ପ୍ରମୁଖ ଦଳ, ତା କ୍ଷେତ୍ରରେ କଂଗ୍ରେସର ତିନି ଥର ବିଧାୟକ ହେଇଥିବା ଜଣେ ବ୍ୟକ୍ତି, ଆଉ ବିଜେପିର ଜଣେ କୃଷକ ନେତା ତଥା ବିଧାୟକ ସେ ମଧ୍ୟ ଥରେ ବିଧାୟକ ହେଇଛନ୍ତି, ତା ସମ୍ମୁଖରେ ଅଛନ୍ତି ନବାଗତା ବର୍ଷା ସିଂ ବରିଆ, ଏ କ୍ଷେତ୍ରରେ ଆପଣ କ'ଣ କହିବେ? ଲୋକମାନେ ପ୍ରଗତି ଦେଖି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ ନା ଜନସାଧାରଣ ଲୋକମାନେ ଆପଣଙ୍କର ଡେଭଲପମେଣ୍ଟକୁ ଦେଖି ଭୋଟ ଦେବେ ବୋଲି ଭାବୁଛନ୍ତି? ପ୍ରଗତିକୁ ଦେଖିକି ଦେବେ ଭୋଟ। ପ୍ରଗତି ଏବେ ପର୍ଯ୍ୟନ୍ତ ପଦ୍ମପୁରରେ ପ୍ରଗତି ହୋଇଛି କି ନା? କେତେ ଆପଣ କ'ଣ ଭାବୁଛନ୍ତି କେତେ ପ୍ରତିଶତ ପ୍ରଗତି ହୋଇଛି ଆଉ ହବା ଦରକାର? ସେଟା ପ୍ରଗତି ଯେନ୍ତା ବାକି ହେଇଛେ ରୁଲିଂ ପାର୍ଟି ସେଟା ଫୁଲଫିଲ୍ କରିବ। ମୁଖ୍ୟ ସମସ୍ୟା କ'ଣ ରହିଛି ଯାହା ଆମେ ଆପଣଙ୍କଠୁ ଜାଣିବା, କ'ଣ ମୁଖ୍ୟ ସମସ୍ୟା ରହିଛି? ପାଣି ଅସୁବିଧା ଥିଲା ଇଆଡ଼େ ସବୁ ଜାଗାରେ, ପାଣିର ହଉଛି ପୁରା କମ୍ପ୍ଲିଟ୍ ହେଇନି ଲେକିନ୍ ହଉଛି। ସ୍ୱାସ୍ଥ୍ୟ ବିଷୟ ସ୍ୱାସ୍ଥ୍ୟ ସବୁ ପଡ଼ାରେ ନଲ୍ ମାନେ ବି ଲାଗି ସାରିଲାନ, ଆସନ୍ତା ତାରିଖରେ ଫେର ପାଣି ବି ଆସିଯିବ। ସ୍ୱାସ୍ଥ୍ୟ ବିଷୟରେ କିଛି କହିଲେ? ସ୍ୱାସ୍ଥ୍ୟର ଟିକେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ କେତେ ବର୍ଷ ହେଲା ରହିଲେ? ଡାକ୍ତରଖାନା ଅଛି ଲେକିନ୍ ଡକ୍ଟର ଭଲଟା ନାହିଁ। ରାସ୍ତାଘାଟ ରାସ୍ତାଘାଟ ବିଷୟରେ କ'ଣ କହିବେ? ରାସ୍ତାଘାଟ ଭଲ ଅଛି, ବିଜୁଳି ଠିକ୍ଠାକ୍ ଅଛି, ପାନୀୟ ଜଳ ସବୁ ସମସ୍ୟା ସବୁ ଠିକ୍ ହେଇଛି? ନା ନା, ପାନୀୟ ଜଳର ଥିଲା ସଙ୍କଟ ଥିଲା, ଏବେ ଫୁଲଫିଲ୍ ହେବାକୁ ଯାଉଛି। ଆପଣଙ୍କ ମତରେ
ଲୋକମାନେ ପ୍ରଗତିକୁ ଦେଖି ଭୋଟ ଦେବେ, ଯାହା ପ୍ରଗତି ହେଇଯାଇଛି ତାକୁ ଦେଖିକି ଭୋଟ ଦେବେ, ଏବଂ ନିଶ୍ଚିତ ପକ୍ଷେ ଆହୁରି ପ୍ରଗତି କରିବା ପାଇଁ ଆପଣମାନେ ଯୋଉ ଭଲ ପ୍ରାର୍ଥୀକୁ ଚୟନ କରିବେ। ଆଚ୍ଛା, ବର୍ଷା ସିଂ ପରିବା ନବା କଥା ତାଙ୍କ ସମ୍ମୁଖରେ ଏଇ ଯୋଉ ରହିଛି, ଆପଣ କଣ ଭାବୁଛନ୍ତି? ସେ ଯୋଉ ଦୁଇ ଜଣ ରହିଛନ୍ତି ପ୍ରମୁଖ ନେତା, ଯୋଉମାନେ କି ଅନେକ ତାଙ୍କର ଅଭିଜ୍ଞତା ଅଭିଜ୍ଞ ଭରା ନେତା, ତାଙ୍କ ସମ୍ମୁଖରେ ଇଏ ପାରିବେ ତ? ହଁ, ନିଶ୍ଚୟ ପାରିବେ, କାହିଁକି ପାରିବେନି? ସେ ଯୁବା ନେତା, ସେ ପାରିବେ, ସେ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ତେବେ ଆପଣଙ୍କ ସମର୍ଥନ କୁଆଡୁ ଯାଉଛି ବୋଲି ସମର୍ଥନ ରୁଲିଂ ପାର୍ଟିକୁ ଯିବ ଆଉ କାହାକୁ ଯିବ? ଏବେ କଣ ଚାହୁଁଛନ୍ତି? ଆମେ ସିଧାସଳଖ ଶୁଣିଲେ ଲୋକମାନଙ୍କର ମତ ନେଲେ, ପଦ୍ମପୁର ଜନତା ଏବେ କଣ ଚାହୁଁଛନ୍ତି? ପ୍ରଗତି, ପ୍ରାର୍ଥୀ ନା ଦଳ? ଏହା ପଦ୍ମପୁର ଜନତା ହିଁ ଚୟନ କରିବେ। ପଦ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତିକାଣ୍ଡଙ୍କ ସହ ଅରୁଣ ଦେ, କାମେ ଟିଭି।